ନମସ୍କାର ଦର୍ଶକ ବନ୍ଧୁ, ଅଲେଖ ମହିମା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ହାର୍ଟ ଆଟାକ୍ ବା ହୃଦରୋଗ ବିଷୟରେ କହିବି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ରୋଗରେ ଅନେକ ଲୋକମାନେ ଅପମୃତ୍ୟୁର ଶିକାର ହୁଅନ୍ତି। ଏହାର ଔଷଧ ଆମ ପାଖରେ ବିନା ପଇସାରେ ବାଡ଼ି ବଗିଚା ବା ରାସ୍ତା କଡ଼ରେ ଏହି ଗଛଠାରୁ ସଂଗ୍ରହ କରି ଅତି ସହଜରେ ଆରୋଗ୍ୟ ଲାଭ କରିପାରିବା। ଏହି ଔଷଧ ଗ୍ରହଣ କରିବା ପୂର୍ବରୁ ଆମେ ସର୍ବପ୍ରଥମେ ଆମର ଝାଡ଼ା ଔଷଧ ଖାଇ ଝାଡ଼ା ସଫା କରାଇବା ଆବଶ୍ୟକ ହୋଇଥାଏ। ଝାଡ଼ା ସଫା କରାଇବା ଔଷଧ ହେଉଛି, ରାତ୍ରରେ ଆମେ ଅଧପା ଗରମ କ୍ଷୀର ଏବଂ ଖାଣ୍ଟି ଜଡ଼ା ତେଲ 1 ଚାମଚ ମିଶାଇ ଗୋଳାଇ ରାତ୍ରରେ ପିଇଲେ ସକାଳୁ ଝାଡ଼ା ହୋଇ ପେଟ ସଫା ହୋଇଯାଇଥାଏ। ଝାଡ଼ାର ଦ୍ୱିତୀୟ ଔଷଧଟି ହେଉଛି ପସାରଣୀ ପତ୍ର 21ଟି ଏବଂ 7ଟି ଗୋଲମରିଚ ସକାଳେ ଖାଲି ପେଟରେ ପିଇବେ ଏବଂ ସନ୍ଧ୍ୟା ସମୟରେ 21ଟି ପସାରଣୀ ପତ୍ର ଏବଂ 7ଟି ଗୋଲମରିଚ ବାଟି ପିଇଲେ ସକାଳୁ ଝାଡ଼ା ସଫା ହୋଇଥାଏ। ଏବଂ ତୃତୀୟ ଔଷଧଟି ହେଉଛି କଦମ୍ବ ପତ୍ରର ରସ 6 ଗ୍ରାମ ଏବଂ 7ଟି ଗୋଲମରିଚ ମିଶାଇ ବାଟି ପାଣିରେ ଗୋଳାଇ ସକାଳୁ ଖାଲି ପେଟରେ ପିଇଲେ ମଧ୍ୟ ଝାଡ଼ା ସଫା ହୋଇଥାଏ। ଏଇ ଝାଡ଼ା ସଫା ହେବା ସମୟ ପରେ ଆମେ ଔଷଧକୁ ବ୍ୟବହାର କରିବା। ବନ୍ଧୁଗଣ, ଏ ବୃକ୍ଷକୁ ଚିହ୍ନନ୍ତୁ। ଏ ବୃକ୍ଷକୁ ଅର୍ଜୁନ ଗଛ ବୋଲି କୁହାଯାଇଥାଏ। ଏହି ଅର୍ଜୁନ ଗଛର ମୁଖ୍ୟତଃ ଛେଲି ଔଷଧ ରୂପେ ବ୍ୟବହାର କରାଯାଇଥାଏ। ଏହି ଅର୍ଜୁନ ଗଛର ଛେଲିକୁ ଆମେ କାଢ଼ା ବନେଇ ମଧ୍ୟ ପିଇପାରିବା। ଏହା 10 ଗ୍ରାମ ନେଇ, ଏଇ ଛେଲିରୁ 10 ଗ୍ରାମ ନେଇ, ଏଇ ଛେଲିକୁ ଛେଚି ଏଥିରେ 200 ଗ୍ରାମ ପାଣି ଦେଇ ମନ୍ଦ ଅଗ୍ନି ବା ଅଳ୍ପ ଅଳ୍ପ ଆଞ୍ଚରେ ଏହାକୁ ଗରମ କରି ସିଝାଇ 1 କପ୍ ରହିଲେ ସକାଳୁ ଛାଣି ଖାଲି ପେଟରେ ପିଇଲେ ହୃଦରୋଗ ହୁଏ ନାହିଁ। ଏହାକୁ ନିୟମିତ 3 ମାସ ପର୍ଯ୍ୟନ୍ତ ସେବନ କଲେ ଏକ ବର୍ଷ ପର୍ଯ୍ୟନ୍ତ ହାର୍ଟ ଆଟାକ୍ ବା ହୃଦରୋଗ ହେବାର ସମ୍ଭାବନା ନଥାଏ। ଏହା ଗ୍ୟାରେଣ୍ଟି ସହ ଚିକିତ୍ସା ହୋଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏହି ଔଷଧକୁ ଆମେ ପ୍ରତିଦିନ ସକାଳୁ ଏବଂ ସଞ୍ଜରେ ବନେଇ ପିଇପାରିବା। ସକାଳୁ ବନେଇବେ, ପିଇବେ ଏବଂ ସଞ୍ଜରେ ମଧ୍ୟ ବନେଇ ପିଇପାରିବେ। ଏହି ଔଷଧକୁ ଆମେ ନିୟମିତ ଭାବରେ 3 ମାସ ପର୍ଯ୍ୟନ୍ତ ସେବନ କରିବା। ପ୍ରତ୍ୟେକ ବର୍ଷ 3 ମାସ ପର୍ଯ୍ୟନ୍ତ ବ୍ୟବହାର କଲେ ମରିବା ପର୍ଯ୍ୟନ୍ତ ଆମକୁ ହାର୍ଟ ଆଟାକ୍ ରୋଗରୁ ବା ହୃଦରୋଗରୁ ମୁକ୍ତି ମିଳିଥାଏ। ଏହି ରୋଗର ଔଷଧ ଏହାଠୁ ହୃଦଘାତର ପାଇଁ ଉତ୍କୃଷ୍ଟ ଔଷଧ ଏ ସଂସାରରେ ବୋଧେ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଔଷଧକୁ ଆମେ ଗୁଣ୍ଡ କରିକି ମଧ୍ୟ ବ୍ୟବହାର କରିପାରିବା। ଯେଉଁ ଭାଇମାନଙ୍କ ପାଖରେ ଏ ଗଛ ପାଖାପାଖି ନାହିଁ, ଏହି ଛେଲିକୁ ଆପଣମାନେ ଶୁଖାଇବେ ଏବଂ ଶୁଖାଇ ଗୁଣ୍ଡ କରିବେ। ଏହି ଗୁଣ୍ଡରୁ 1 ଚାମଚ ବା 6 ଗ୍ରାମ ଓଜନର ସକାଳୁ ଖାଲି ପେଟରେ ଉଷୁମ ପାଣି ସହିତ ବ୍ୟବହାର କଲେ ଆପଣଙ୍କର ମଧ୍ୟ ଏହିସବୁ ରୋଗର ସମସ୍ୟାର ସମାଧାନ ହୋଇପାରିବ। ଖାଲି ଯେ ଏହା ହାର୍ଟ ଆଟାକ୍ ରୋଗ ପାଇଁ କାମ କରିବ ତା ନୁହେଁ, ଆପଣଙ୍କର ବହୁତ ଜିନିଷକୁ ମଧ୍ୟ, ବ୍ଲଡ଼ ପ୍ରେସର, ଆପଣଙ୍କର ସୁଗାରକୁ ମଧ୍ୟ ଏ ଅଳ୍ପ ମାତ୍ରାରେ କଣ୍ଟ୍ରୋଲ କରିଥାଏ। ଏହା ଶରୀରର ଅନେକ ପ୍ରକାର ରୋଗକୁ ମଧ୍ୟ ଭଲ କରିଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ, କାରଣ ଏହି ବୃକ୍ଷ ବିଷୟରେ ସେମାନେ ମଧ୍ୟ ଜାଣି ଏହାର ଫାଇଦା ନେଇପାରିବେ। ଏମିତି ସୁନ୍ଦର ସୁନ୍ଦର ଅପ୍ ଟୁ ଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ନମସ୍କାର। ଗୁରୁ ବ୍ରହ୍ମ, ଅଲେଖ ମହିମା।